ଜୟଗୁରୁ ଆସନ୍ତୁ ଦେଖିଆ ସୁଧାଂଶଳା ରୋଷେଇଶାଳରେ ଆଜି କ'ଣ ରୋଷେଇ ହେଇଛି। ଭାତ ହେଇଛି, ଉଷୁନା ଭାତ, ମୁଗ ମସୁର ଡାଲି କରାହେଇଛି, ଛତୁ ପିଆଜ ଭଜା ହେଇଛି, ଛତୁ ମସଲା ଦିଆ ହେଇକି ଆଳୁ ପଡ଼ିକି ଭଜା ହେଇଛି, ଆଉ ଏଠି ଛତୁର ଆଉ ଗୋଟେ ତରକାରୀ କରାହେଇଛି ଆମ୍ବୁଲ ବଡ଼ି ପଡ଼ିକି, ଛତୁ ଆମ୍ବୁଲ ବଡ଼ି ତରକାରୀ। ଆଉ ଏଠି ଗୋଟେ କରାହେଇଛି ସନ୍ତୁଳା, ଆଳୁ ବାଇଗଣ ଅମୃତଭଣ୍ଡା ବିଲାତି ପଡ଼ିକି ସନ୍ତୁଳା ବସିଛି, ଛୁଙ୍କ ଖାଲି ହେବ, ଗରମ ଗରମ ସନ୍ତୁଳା। ଆଉ ଯେଉଁମାନେ ଆମିଷ ଖାଇବେ ତା ବାଳେ ପବତା ମାଛ ଚୁଚୁଡ଼ା କରାହେଇଛି, ପାମ୍ପଲେଟ୍ ମାଛ ଆଉ ପବତା ମାଛ ମିଶିକି ଗୋଟେ ଚୁଚୁଡ଼ା କରାହେଇଛି, ଆଉ ଚିଙ୍ଗୁଡ଼ି ମାଛ ଝୋଳ କରାହେଇଛି। ଚିଙ୍ଗୁଡ଼ି ମାଛର ଝୋଳ କରାହେଇଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟଗୁରୁ।